ଗୋଟେ ଜଙ୍ଗଲରେ ଚଢ଼େଇଟିଏ ଥିଲା। ସେଇ ଚଢ଼େଇ ଗଛରେ ବସା ତିଆରି କରିଥିଲା ଓ ସେଇଠି ସେହି ବସାରେ ଚଢ଼େଇଟି ଅଣ୍ଡା ଦେଇଥିଲା। ଗୋଟିଏ ମାଙ୍କଡ଼ ଆସି ତା ବସାକୁ ଭାଙ୍ଗିଦେଲା। ମାଙ୍କଡ଼ ବସା ଭାଙ୍ଗିଦେବା ଦେଖି ଚଢ଼େଇଟି ମାଙ୍କଡ଼କୁ ପାଟି କଲା। ଚଢ଼େଇଟି ରାଗିଯାଇ ଭାଲୁ ରାଜାଙ୍କ ପାଖକୁ ଗଲା ଓ କହିଲା, ମଣିମା, ମାଙ୍କଡ଼ ମୋ ବସା ଭାଙ୍ଗି ଦେଇଛି। ଭାଲୁରାଜ ମାଙ୍କଡ଼କୁ ଡାକି ପଚାରିଲେ, କିରେ, ତୁ ବସା ଭାଙ୍ଗିଲୁ କାହିଁକି? ମାଙ୍କଡ଼ କହିଲା, ମଣିମା, ମୋର ଭୁଲ ହୋଇଯାଇଛି। ଆପଣ ଆଗ ପଛ ଦେଖିକି ଟିକେ ବିଚାର କରନ୍ତୁ। ଭାଲୁ ପଛକୁ ବୁଲି ଦେଖିଲା, ପଣସଟିଏ ଥୁଆଯାଇଛି। ପଣସକୁ ଦେଖି ଭାଲୁ ମନରେ ଲୋଭ ହେଲା। ଚଢ଼େଇକୁ କହିଲା, ସବୁ ଦୋଷ ତୋର। ଯେଉଁ ଗଛରେ ମାଙ୍କଡ଼ ଚଢ଼ୁଛି, ତୁ ସେଠି ବସା କରୁଥିଲୁ ଭାଲୁ କାହିଁକି? ମାଙ୍କଡ଼କୁ ଦଣ୍ଡ ନ ଦେଇ ଛାଡ଼ିଦେଲା। ଦେଖି ଚଢ଼େଇ ମନ ଦୁଃଖ ହେଲା ଓ ସେ ତା ସାଥୀ ଚଢ଼େଇମାନଙ୍କୁ ଏକଥା କହିଲା। ସବୁ ଚଢ଼େଇ ଏକାବେଳକେ ଭାଲୁକୁ ମାରି ଗୋଡ଼ାଇଲେ। ଭାଲୁ ଡରିଯାଇ ବଣକୁ ପଳାଇଗଲା।